ମୁଁ ଗୋଟିଏ ଗପ କହିବି। ଗପଟିର ନାଁ ହେଉଛି ବାଘ ଛାଲ ପିନ୍ଧା ଗଧ। ଜଣେ ଲୋକ ଗଧଟିଏ ପାଳିଥିଲା। ତା ଉପରେ ଜିନିଷପତ୍ର ନଦି ସେ ବିଭିନ୍ନ ସ୍ଥାନକୁ ଯାଉଥିଲା। ସେଥିରୁ ସେ ଯେଉଁ ରୋଜଗାର କରୁଥିଲା ତାହା ତାର ପରିବାର ଚଳାଇବାକୁ ମଧ୍ୟ ଅଣ୍ଟୁ ନଥିଲା। ଗଧକୁ ଖାଇବାକୁ ଦେବ କ'ଣ? ଗଧଟି ଦିନକୁ ଦିନ ଦୁର୍ବଳିଆ ହୋଇଗଲା। ଆଗ ଭଳି ଆଉ ଜିନିଷପତ୍ର ବୋହି ପାରିଲା ନାହିଁ। ଲୋକଟି ସବୁ ଜାଣି ମଧ୍ୟ ଗଧକୁ ଠିକ୍ ଭାବରେ ଖାଇବାକୁ ଦେଇ ପାରିଲା ନାହିଁ। ଦିନେ ସେ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ଗୋଟିଏ ମଲା ବାଘ ପଡ଼ିଥିବାର ଦେଖିଲା। ସେ ତାର ଚମଡ଼ା ଛେଲି ତାକୁ ଘରକୁ ଆଣି ଶୁଖାଇ ଦେଲା। ତାକୁ ଢିଲା ଭାବେ ସିଲେଇ କରି ଗଧକୁ ପିନ୍ଧାଇ ଦେଲା। ଟିକେ ଦୂରରୁ ଦେଖିଲେ ଯେ କେହି ତାକୁ ବାଘ ବୋଲି ଭାବିଲେ। ଲୋକଟି ରାତି ହେଲା ମାତ୍ରେ ଗଧକୁ ଲୋକଙ୍କ ବିଲକୁ ଛାଡ଼ିଦେଲା। ଗଧ ମନ ଭରି ଶସ୍ୟ ଖାଦ୍ୟ ଖାଇଲା। ଦିନକୁ ଦିନ ତାର ଦେହ ମୋଟା ହେବାରେ ଲାଗିଲା। ଦିନରେ ସେ ବହୁ ଜିନିଷପତ୍ର ବୋହି ପାରିଲାରୁ ଲୋକଟିର ମଧ୍ୟ ବହୁତ ରୋଜଗାର ହେଲା। ଯେଉଁ ଲୋକଙ୍କ ଫସଲ ନଷ୍ଟ ହେଲା ସେମାନେ ଆସି ରାତିରେ ବିଲକୁ ଜଗିଲେ। ହେଲେ ବାଘଟା ଫସଲ କିଆରୀରେ ପଶିଥିବା ଦେଖି ଭୟରେ ପଳାଇଗଲେ। ତା ଛଡ଼ା ବାଘ ତ ଫସଲ ଖାଇବ ନାହିଁ ଏହି ଧାରଣା ସେମାନଙ୍କର ହେଲା। ମାତ୍ର ପରଦିନ ଦେଖିଲା ବେଳକୁ ଫସଲ ଖିଆ ହୋଇଥିବାର ଜଣାଗଲା। କେତେକ ସାହସୀ ଲୋକ ଦିନ ରାତିରେ ସେ ବାଘକୁ ଜଗିଲେ। ଦେଖିଲେ ବାଘଟି ଆସି ଫସଲ କିଆରୀରେ ପଶିଛି ଓ ଫସଲ ଖାଉଛି। ବାଘ ତ ମାଂସ ଖାଏ, ଏ ବାଘ ଫସଲ ଖାଉଛି କିପରି? ସେମାନଙ୍କର ସନ୍ଦେହ ହେଲା। ଏହି ସମୟରେ ଆଉ ଗୋଟିଏ କିଆରୀରେ ଗଧଟିଏ ଫସଲ ଖାଇସାରି ବୋବାଇ ଉଠିଲା। ବାଘ ଛାଲ ପିନ୍ଧିଥିବା ଗଧଟି ଆଉ କି ସମ୍ଭାଳି ହୁଏ? ଆର ଗଧ ସହ ତାଳ ଦେଇ ସେ ମଧ୍ୟ ବୋବାଇ ଉଠିଲା। ଏହା ଶୁଣି ଲୋକମାନେ ସେଇଟା ପ୍ରକୃତ ବାଘ ନୁହେଁ ଗଧଟାଏ ବୋଲି ଜାଣିପାରିଲେ ଓ ବାଡ଼ିରେ ପିଟି ପିଟି ତାକୁ ବାହାର କରିଦେଲେ। ସେହି ଦିନଠାରୁ ବାଘ ଛାଲ ପିନ୍ଧା ଗଧ ଆଉ କିଆରୀକୁ ଆସିବାର କେହି ଦେଖିପାରିଲେ। ଯିଏ ନିଜକୁ ଯେତେ ସଜେଇଲେ ମଧ୍ୟ ପ୍ରକୃତ ରୂପ ଓ ଗୁଣ ଦିନେ ନା ଦିନେ ପ୍ରକାଶିତ ହୋଇଥାଏ। ଯେତେ ପ୍ରକାରେ ରୂପ ବଦଳେ ଆଉ ଗୁଣ କି ବଦଳେ କୁହ? ନିଜ ବଦଗୁଣ ପ୍ରକାଶିତ ହେଲେ ଦେଖାଇ ହୁଏନି ମୁହଁ।